ପ୍ରକୃତ ଧନୀ କିଏ? ଗୋଟେ ଜଙ୍ଗଲର ପାଦଦେଶରେ ଜଣେ ସାଧୁ ବାବା ରହୁଥିଲେ। ତାଙ୍କ ପାଖରେ ଧନ ସମ୍ପତ୍ତି ବୋଲି କିଛି ନଥିଲା। ଦିନକର କଥା, ରାତି ଅଧରେ ଚୋରଟିଏ ଆଶ୍ରମରେ ପହଞ୍ଚିଲା। ସେ ଆଶ୍ରମରେ ଖୋଜାଖୋଜି କଲା, କିନ୍ତୁ କିଛି ପାଇଲା ନାହିଁ। ସେ ଫେରିଯିବାକୁ ବିଚାର କରୁଥିବା ବେଳେ ସାଧୁ ବାବା ନିଦରୁ ଉଠି ପଡ଼ିଲେ। ଚୋରର ମନୋଭାବ ଜାଣିପାରି ତାକୁ ନିଜର ପିନ୍ଧା ଲୁଗା ଖଣ୍ଡକ ଦେଲେ। କେବଳ କୌପୁନୀ ଖଣ୍ଡିକ ପିନ୍ଧିଥାନ୍ତି। ଚୋରକୁ କହିଲେ, ମୋ ପାଖରେ ତ ଆଉ କିଛି ନାହିଁ, ଏଇ ଖଣ୍ଡକ ନେଇ ଖୁସିରେ ଚାଲିଯା। ତୁ ଯେତେବେଳେ ଏତେ କଷ୍ଟ କରି ରାତି ଅଧରେ କଣ୍ଟା ମାଡ଼ି ଆସିଛୁ, ଖାଲି ହାତରେ ଫେରିଗଲେ ମୋର ମନ ଦୁଃଖ ହେବନି? ସାଧୁ ବାବା କଥା ଶୁଣିଲା ପରେ ଚୋର ମନରେ ଭୟ ଆସିଲା। ମନେ ମନେ ଭାବିଲା, ଏ ସାଧୁ ନିଶ୍ଚୟ ଯାଇ ରାଜାଙ୍କ ପାଖରେ ଅଭିଯୋଗ କରିପାରନ୍ତି। ସେଥିପାଇଁ ଚୋର ଲୁଗା ଖଣ୍ଡକ ନ ନେଇ ଆଶ୍ରମ ବାହାରକୁ ବାହାରି ଆସିଲା। ଏକ ଗଛ ଉପରେ ବସି ସାଧୁଙ୍କର ଗତିବିଧି ଲକ୍ଷ୍ୟ କଲା। କିଛି ସମୟ ପରେ ଦେଖିଲା, ସନ୍ନ୍ୟାସୀ କୌପୁନୀ ଖଣ୍ଡିଏ ପିନ୍ଧି ଉଲଗ୍ନ ପରାୟ ହୋଇ ଆଶ୍ରମ ବାରଣ୍ଡାରେ ବସି ପଡ଼ିଲେ। ସେତେବେଳକୁ ପୂର୍ଣ୍ଣିମାର ଚନ୍ଦ୍ରାଲୋକରେ ସବୁକିଛି ଦେଖାଯାଉଥିଲା। ଏଥର ସନ୍ନ୍ୟାସୀ ଆକାଶରେ ଶୋଭା ପାଉଥିବା ଜହ୍ନକୁ ଏକ ଲୟରେ ଚାହିଁ ରହିଲେ। କିଛି ସମୟ ପରେ କହିଲେ, ଆଚ୍ଛା, ସତରେ ମୁଁ କେଡ଼େ ନିସ୍ୱ। ଚୋରଟିକୁ କିଛି ଭଲ ଜିନିଷ ଦେଇପାରିଲେ ନାହିଁ। ବିଚରା ତାର ମନ କେତେ ଦୁଃଖ ହେଉନଥିବ। ଯଦି ମୋର କ୍ଷମତା ଥାଆନ୍ତା, ତେବେ ମୁଁ ନିଶ୍ଚୟ ଆକାଶରୁ ଏଇ ଜହ୍ନଟିକୁ ଆଣି ସେ ଚୋର ହାତରେ ଦେଇଥାନ୍ତି। ଏଇ ପଦକ କଥା ଶୁଣି ଚୋର ମନରେ ବିରାଟ ପରିବର୍ତ୍ତନ ଘଟିଲା। ସେ ଦୌଡ଼ି ଆସି ସାଧୁ ବାବାଙ୍କ ଆଗରେ ପଡ଼ିଗଲା ଓ କହିଲା, ଆପଣ ହେଉଛନ୍ତି ଏ ଦୁନିଆର ସବୁଠାରୁ ବଡ଼ ଧନୀ, ମୁଁ ହେଉଛୁ ନୀଚ। ତାହେଲେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଛୋଟିଆ କାହାଣୀଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ।